କବିତାର ଶୀର୍ଷକ ନାରୀଟିଏ ତୁ। ମାତୃଗର୍ଭରୁ ଭୂମିଷ୍ଠ ହୋଇ ତୁ କୁଆଁ କୁଆଁ କାନ୍ଦିଥିଲୁ। ଛୋଟ ଶିଶୁ ସାଜି ଚପଳାମିରେ ତୁ ସଭିଙ୍କ ମନ କିଣିଲୁ। କିଶୋରୀ ଅବସ୍ଥା କାଟିଦେଲୁ ତୁହି ଖେଳି ବୁଲି ସାଙ୍ଗ ମେଳେ। ଯୌବନ ଅବସ୍ଥା ପହଞ୍ଚିଲା ତୋର, ବଢୁଥିଲୁ ଅଲିଅଳେ। ବାପ ଘର ଛାଡ଼ି ମନେ ଦୁଃଖ ଭରି ଶାଶୁ ଘର ଚାଲିଗଲୁ। ପରର ଘରକୁ ଆପଣାର କରି ସବୁ ଓଠେ ହସ ଦେଲୁ। ବୋହୂ ସାଜି ପୁଣି ଭୁଲିଗଲୁ ତୁ ବାପ ଘର ମୋହ ସବୁ। ପତ୍ନୀ ସାଜି ତୁ ଚଳାଇ ଯେ ନେଲୁ ସଂସାରର ନୌକାକୁ। ଜନନୀ ସାଜି ତୁ ମମତା ଢାଳିଲୁ, ବାଣ୍ଟିଲୁ ସ୍ନେହ ଶ୍ରଦ୍ଧା। ଅମୃତ ପରସେ ଶାସନ ଡୋରିରେ କରିଲୁ ପଣତେ ବନ୍ଧା। ବସୁନ୍ଧରା ପରି ସହିଗଲୁ ତୁହି ସବୁ ଦୁଃଖ ଯାତନାକୁ। ଆଖି ଲୁହକୁ ତୋ ଓଠେ ପିଇଗଲୁ ଢାଳି ସୁଧା ଅମୃତକୁ। ଦୀପଟିଏ ହୋଇ ନିଜେ ଜଳି ଜଳି ଆଲୋକ ଧାରା ବାଣ୍ଟିଲୁ। ମନର ଯେ ଦୁଃଖ ବେଦନା ରାଶିକୁ ହୃଦୟରେ ଲୁଚାଇଲୁ। ସବୁକୁ ତୁ ସବୁ ଦେଇଗଲୁ, ଖାଲି କିଛି ନେଲୁ ନାହିଁ ଖୋଜି। ସଭିଙ୍କ ପାଇଁ ଶୁଭ ମନାସି ତୁ ଶେଷେ ନିଜ ଆଖି ଦେଲୁ ବୁଜି। ନୁହେଁ ତୁ ଦୁର୍ବଳା, ନୁହେଁ ଅସହାୟ, ଅସୀମ ଶକ୍ତି ତୋ ପାଶେ। ଲୁହ ଟୋପେ ତୋର ଧ୍ୱଂସ କରିପାରେ ଅଭିଶପ୍ତ ନିଆଁ ଝାସେ। ତୁ ସେଇ ପାଞ୍ଚାଳି ଯାର ଅପମାନେ କୁରୁବଂଶ ଧ୍ୱଂସ ହେଲା। ତୁ ସେଇ ସୀତା ଯାର ଲୁହଧାର ସ୍ୱର୍ଣ୍ଣ ଲଙ୍କା ଜାଳିଥିଲା। ନୁହେଁ ତୁ ଭୋଗ୍ୟା, ଭଗିନୀ ରୂପରେ ଢାଳିପାରୁ ପ୍ରେମ ଝର। ଖାଲି ନୁହେଁ ଜାୟା, ଜୟ କରିପାରୁ ହଜାରେ ହୃଦୟ ଦ୍ୱାର। ମା ରୂପେ ପୁଣି ବକ୍ଷରୁ ତୋର ଅମୃତ ଢାଳି ଦେଉ। ପଣତ କାନିର ପରଶରେ ତୋର ମମତା ହିଁ ଭରିଥାଉ। ସୁନ୍ଦର ତୁ, ସୁନ୍ଦର ତୋ ରୂପ, ସୁନ୍ଦର ଯେ ତୋର ସୃଷ୍ଟି। ତଥାପି କାହିଁକି ସମାଜ ଦେଖାଏ ତୋ ଆଡ଼େ ଲୋଲୁପ ଦୃଷ୍ଟି? ନୁହେଁ ତୁ ପୀଡ଼ିତା ବନ୍ଦିନୀ ପକ୍ଷୀ, ପଞ୍ଜୁରୀ ତୋ ଲୋଡ଼ା ନାହିଁ। ମୁକ୍ତ ଆକାଶର ବିହଙ୍ଗଟିଏ ତୁ ଆକାଶେ ଉଡ଼ିବା ପାଇଁ। ବୀଣାରୁ ଝଙ୍କୃତ ରାଗିଣୀଟିଏ ତୁ ନୂଆ ଛନ୍ଦ ନର୍ତ୍ତକୀର। ଗୋଲାପ ଫୁଲର ପାଖୁଡ଼ା ପରି ତୁ ସୁନ୍ଦର ସୁଗନ୍ଧି ତୋର। ବସନ୍ତ ଋତୁର କୋଇଲି ପରି ତୁ ଗାଇବାକୁ ଚାହୁଁ ଗୀତ। କବିର କଳ୍ପନା କବିତାଟିଏ ତୁ ଅଲୌକିକ ଯାର ଅର୍ଥ। ଶ୍ରେଷ୍ଠ ତୁ, ଶ୍ରେଷ୍ଠ ତୋର ମନ, ଶ୍ରେଷ୍ଠ ତୋହର ସ୍ଥାନ। ଯେଉଁଠାରେ ତୋତେ ସନମାନ ମିଳେ, ସେଇଠି ହିଁ ଭଗବାନ। ମମତାରେ ମା, ସ୍ନେହରେ ଭଗିନୀ, ପ୍ରେମରେ ଅଟୁ ତୁ ଜାୟା। ଦୁଇ କୁଳ ହିତା, ତେଣୁ ତୁ ଦୁହିତା, ବିସ୍ତାରିତ ତୋର କାୟା। ମାନ ରକ୍ଷା ପାଇଁ ଦେବୀ ରୂପେ ତୁ ଦେଇପାରୁ ପୁଣି ଶାସ୍ତି। ନାରୀଟିଏ ତୁ ଧୈର୍ଯ୍ୟରେ ଧରିତ୍ରୀ, ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟି। ନାରୀଟିଏ ତୁ ଧୈର୍ଯ୍ୟରେ ଧରିତ୍ରୀ, ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟି।